ସମୟ ଅନୁସାରେ ହିଁ ପ୍ରତିଟି ଜିନିଷର ମୂଲ୍ୟ ଜଣା ପଡ଼ିଥାଏ। ଯେମିତି ପିଲାଦିନେ ପିତାମାତାଙ୍କ ଠାରୁ ମାଡ଼ ଗାଳି ଖାଇଥିବା, ତାର ମୂଲ୍ୟ ଆମେ ବଡ଼ ହେବା ପରେ ଜଣାପଡ଼ିଥାଏ। ପୁରୁଷ ଯେବେ ନିଜ ଇଜ୍ଜତ ଆଉ ସମ୍ମାନକୁ ବିସର୍ଜନ କରିଦିଏ, ତେବେ ସେ ଶାନ୍ତ ହୋଇପଡ଼େ, ନହେଲେ ପ୍ରଳୟ କରିଦିଏ। କାହାକୁ ଯଦି କିଛି ଉପହାର ଦେବା ପାଇଁ ଚାହୁଁଛ, ତେବେ ତାଙ୍କ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର ଆଉ ତାଙ୍କର ସମ୍ମାନ କର। ଅନ୍ୟ ଭିତରେ ଖରାପ ଗୁଣକୁ ଖୋଜିବାରେ ଆମର ଦୁଇଟି ଜିନିଷ ଚାଲିଯାଏ। ଗୋଟିଏ ହେଲା ସମୟ, ଆଉ ଗୋଟିଏ ହେଲା ନିଜ ପାଖରେ ଥିବା ଭଲ ଗୁଣ। କୁକର୍ମ କୁଆଡ଼େ ଯାଏନି, ଦିନେ କୁଫଳ ହୋଇ ନିଶ୍ଚୟ ଫେରେ। ପାପ ଅଳ୍ପ ଥିଲେ ଏହି ଜନ୍ମରେ ଭୋଗିବାକୁ ପଡ଼େ, ନଚେତ୍ ଜଣା ନାହିଁ କେତେ ଯେ ଜନ୍ମ ପାପର ଭରଣ କରିବାରେ ସରିଯାଇଥାଏ। ରାଗିବା ବଦଳରେ କାନ୍ଦିଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବୋହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯୁକ୍ତି ଏବଂ ତର୍କ ଦୁଇଟିର ଅର୍ଥ ଭିନ୍ନ ହୋଇଥାଏ। ଯୁକ୍ତି ସମସ୍ୟା ଏବଂ ଝଗଡ଼ା ବଢ଼ାଇଥାଏ ଏବଂ ବୁଦ୍ଧିମାନ ବ୍ୟକ୍ତି ନୀରବ ହୋଇ ସବୁ ଶୁଣିଥାନ୍ତି। ଠିକ୍ ସମୟରେ ତର୍କର ସାହାରା ନେଇ ସମସ୍ୟା ଏବଂ ଝଗଡ଼ାକୁ ସମାଧାନ କରିଥାନ୍ତି। ଏହା ଆପଣଙ୍କ ଉପରେ ନିର୍ଭର, ଆପଣ ଯୁକ୍ତିର ସାହାରା ନେଇ ସମସ୍ୟାକୁ ବଢ଼େଇବେ କି ଉତ୍ତମ ତର୍କର ସାହାରା ନେଇ ଝଗଡ଼ାରୁ ନିବୃତ୍ତ ରହିବେ। ପାଞ୍ଚ ପୁଅ ଏକ ଗରିବ ମାଆର କୁଟୀରରେ ରହିପାରିବେ, କିନ୍ତୁ ଗୋଟିଏ ମା ପାଞ୍ଚ ପୁଅର ବଙ୍ଗଳାରେ ରହିପାରେ ନାହିଁ। ଯାହା ଭାଗ୍ୟରେ ନଥାଏ, ତାହା କାନ୍ଦିଲେ ବି ମିଳିନଥାଏ। କାହାକୁ ଧୋକା ଦେଇକି ଜୀବନରେ କେବେ ଖୁସି ହୁଅ ନାହିଁ, କାହିଁକି ନା ଯେବେ କର୍ମର ଚକ୍ର ବୁଲିକି ଆସିବ, ତୁମକୁ ଛାଡ଼ିବ ନାହିଁ। ଯେଉଁ ବ୍ୟକ୍ତି କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ, ଈଶ୍ୱର ତା ଜୀବନରୁ କେବେ ଖୁସିକୁ ଆଉ ତା ଚେହେରାରୁ ହସକୁ କମ୍ ହେବାକୁ ଦିଅନ୍ତି ନାହିଁ। ଆଜିକାଲି ଗୁଣଠାରୁ ଅଧିକ ରୂପ, ରଙ୍ଗ, କପଡ଼ାକୁ ଦେଖାଯାଉଛି। କିନ୍ତୁ ମନେ ରଖିବ, ଗୋଟିଏ ଦିନ ରୂପ, ରଙ୍ଗ, କପଡ଼ା ତ ଧୋକା ହିଁ ଦେଇଦେବ, କିନ୍ତୁ ଯାହା ପାଖରେ ଗୁଣ ଥିବ, ସିଏ ହିଁ ସବୁବେଳେ ସାଥ ଦେବ। ଜରୁରୀ ନୁହେଁ କି କେବଳ କାହାକୁ ମିଠା ଖୁଆଇ ଖୁସି ବଣ୍ଟାଯିବ। କିଛି ପଦ ମିଠା କଥା କହି ମଧ୍ୟ ଅନ୍ୟ ଜୀବନରେ ମିଠାପଣ ଭରି ହେବ। ସମୟ ସବୁବେଳେ ଏକାପରି ରହିନଥାଏ। ଆଜି ଦୁଃଖ ତ କାଲି ସୁଖ ବି ଆସିବ, ଆଉ ଆଜି ସୁଖ ତ କାଲି ଦୁଃଖ ଆସିବା ସ୍ୱାଭାବିକ। ଏବେ ତ ଲୋକ ନିଜ ଶରୀରକୁ ସୁନ୍ଦର ବନେଇବାରେ ଲାଗି ପଡ଼ିଛନ୍ତି, କିନ୍ତୁ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶରୀର ତ ନଶ୍ୱର, ମାଟି ପରି ଦିନେ ମାଟିରେ ହିଁ ମିଶିଯିବ, କିନ୍ତୁ ଆତ୍ମା ତ ଅମର। ଏଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଧ୍ୟାନ ଦିଅ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।